ମହାନଦୀକୁ ନେଇ ବିଜେଡି ପୂର୍ବରୁ ଚଳାଇଥିବା ମହାନାଟକର ଅନ୍ତ ହେବ। ଖୁବ୍ ଶୀଘ୍ର ଜଳ ବିବାଦ ମାମଲାର ସମାଧାନ ହେବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ବୟାନ। ସବୁ ଫୋରମରେ ଆଲୋଚନା କରିବେ ରାଜ୍ୟ ସରକାର। ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲକୁ ସାହାଯ୍ୟ କରୁନଥିଲେ ପୂର୍ବ ସରକାର। ରାଜନୀତି କରିବାକୁ ଟ୍ରିବ୍ୟୁନାଲ ଗଠନ ପାଇଁ କରିଥିଲେ ଜିଦ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଏଥିପାଇଁ ସବୁ ଫୋରମରେ ଆଲୋଚନା କରି ସମାଧାନର ରାସ୍ତା ବାହାର କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଜଳ ବିବାଦର ସମାଧାନ ପାଇଁ ଅନେକ ସମାଧାନର ରାସ୍ତା ରହିଛି, କିନ୍ତୁ ପୂର୍ବ ସରକାର ଏହାର ସମାଧାନ ପାଇଁ ବିଶେଷ ଉଦ୍ୟମ କରିନାହାନ୍ତି। ପୂର୍ବ ସରକାର ଛତିଶଗଡ଼ ସହ ଆଲୋଚନା କରିଲେ ନାହିଁ, ଟ୍ରିବ୍ୟୁନାଲ କିମ୍ବା ସେଣ୍ଟ୍ରାଲ ୱାଟର କମିଶନ ପାଖରେ ସଠିକ୍ ତଥ୍ୟ ରଖିଲେ ନାହିଁ। ଜଳ ବିବାଦକୁ ଗୁରୁତର ସହ ନେଇ କେନ୍ଦ୍ର ସରକାରଙ୍କ ସହାୟତା ନେବାର ଥିଲା, କିନ୍ତୁ ଏସବୁ ନକରି ବିବାଦକୁ ବଢ଼ାଇଥିଲେ। ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲକୁ ସାହାଯ୍ୟ କରୁନଥିଲେ ପୂର୍ବ ସରକାର। ଏବେ ସ୍ଥାୟୀ ଟ୍ରିବ୍ୟୁନାଲ ଗଠନ ହୋଇଛି। ଖୁବ୍ ଶୀଘ୍ର ସବୁ ତଥ୍ୟ ଟ୍ରିବ୍ୟୁନାଲ ନିକଟରେ ଦାଖଲ କରି ମହାନଦୀ ଜଳ ବିବାଦ ମାମଲାର ସମାଧାନ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଛତିଶଗଡ଼ ସାଙ୍ଗରେ ଯେଉଁ ଜଳ ବିବାଦ, ତାକୁ ନେଇକରି ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ଭିତରେ ଆଲୋଚନା ଆବଶ୍ୟକ ଥିଲା। ଚବିଶ ବର୍ଷ ଭିତରେ ବିଜୁ ଜନତା ଦଳ ସରକାର କଥାବାର୍ତ୍ତା ମଧ୍ୟ କଲାନି। ସେଣ୍ଟ୍ରାଲ ୱାଟର କମିଶନ ଅଛି, ସେଠିକୁ ମଧ୍ୟ ରାଜ୍ୟର ସମସ୍ୟା, ଅନ୍ତଃରାଜ୍ୟ ସମସ୍ୟା ନିଆଯାଇପାରିବ, ତାକୁ ମଧ୍ୟ ନେଲେ ନାହିଁ। ଟ୍ରାଇବୁନାଲ ଥିଲା, ଟ୍ରାଇବୁନାଲରେ ମଧ୍ୟ ନିଜର ପକ୍ଷକୁ ଠିକ୍ ଭାବରେ ଉପସ୍ଥାପନା କଲି ନାହିଁ। କେନ୍ଦ୍ର ସରକାରଙ୍କ ସହାୟତା ନେବାର ଆବଶ୍ୟକତା ଥିଲା, ସେଟା ମଧ୍ୟ କଲି ନାହିଁ। ଏବେ ସେ ସବୁକୁ ଆମେ କରିବୁ। ଏବେ ଓଡ଼ିଶାର ସ୍ୱାର୍ଥଜନିତ ତଥ୍ୟ ସମ୍ବଳିତ ସମସ୍ତ ନଥିପତ୍ର ଆମେ ଟ୍ରାଇବୁନାଲରେ ମଧ୍ୟ ଦାଖଲ କରିବୁ, ଏବଂ ସବୁ ଫୋରମ ଯେଉଁ ଯେଉଁ ଅପସନ୍ ଆମ ପାଖରେ ଅଛି ସବୁ ଅପସନ୍ର ଆମେ ଉପଯୋଗ କରିବୁ। ମହାନଦୀକୁ ନେଇ ମହାନାଟକ ରଚିଥିବା ବିଜେଡି ସରକାରରୁ ଗଲା ପରେ ବିଜେଡି କହୁଛି ଆପୋଷ ଆଲୋଚନା କଥା। ପୂର୍ବରୁ ଛତିଶଗଡ଼ ସହ ଆଲୋଚନାକୁ ନା କହିଥିଲା ଓଡ଼ିଶା। ରାଜନୀତି କରିବାକୁ ଟ୍ରିବ୍ୟୁନାଲ ଗଠନ ପାଇଁ କରିଥିଲା ଜିଦ। ମହାନଦୀକୁ ମା କହି ଧୋକା ଦେଲେ ନବୀନ ପଟ୍ଟନାୟକ। 2016ରେ ସେତେବେଳର କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ନେଇ ବୈଠକ ଡକାଇଥିଲେ, ହେଲେ ବୈଠକ ଅଧାରୁ ଉଠି ଚାଲି ଆସିଥିଲେ ନବୀନ ପଟ୍ଟନାୟକ। ହେଲେ ସେତିକି ନୁହେଁ, ସଂସଦରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାକୁ ଆପୋଷ ଆଲୋଚନା ପାଇଁ ପରାମର୍ଶ ଦେଇଥିଲେ, ହେଲେ ତାକୁ ଗ୍ରହଣ ନକରି ଟ୍ରିବ୍ୟୁନାଲ ପାଇଁ ଜିଦି ଧରିଲେ। और मेरे पास अगर मीटिंग में सोल्यूशन नहीं हुआ तो फिर प्रधानमंत्री के पास जाइए। आपने कहा कि प्रधानमंत्री मीटिंग बुलाए, तो आप आइए। मैं पूरे विश्वास के साथ आपको बताता हूं कि ओडिशा की पानी की समस्या सुलझाने में कोई अन्याय नहीं होगा। छत्तीसगढ़ और मध्य प्रदेश दोनों ने एक दूसरे के खिलाफ शिकायत की है और दोनों ने कहा कि एक दूसरे के प्रोजेक्ट रोकिए, और अंत में उड़ीसा जो है वो कोर्ट में चला गया, इसलिए मैं इस पर नहीं बोल सकती। नवीन सरकार को जीत जोगु 2018 ମାର୍ଚ୍ଚରେ ଗଠନ ହୋଇଥିଲା ମହାନଦୀ ଟ୍ରିବ୍ୟୁନାଲ। ଛଅ ବର୍ଷ ପରେ ବି ଫଳ ଶୂନ। ଖାଲି ସେତିକି ନୁହେଁ, 2018ରେ ମହାନଦୀରେ 7ଟି ବ୍ୟାରେଜ୍ ନିର୍ମାଣ ପାଇଁ ସେତେବେଳର ବିଜେଡି ସରକାର ଘୋଷଣା କରିଥିଲେ। 6 ବର୍ଷ ପରେ ଗୋଟିଏ ବି ବ୍ୟାରେଜ୍ ନିର୍ମାଣ ହୋଇପାରିଲାନି। ଏବେ ଆପୋଷ ଆଲୋଚନା କହି ମହାଡ୍ରାମା କରୁଛି ବିଜେଡି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपणक आम भिड्टे भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।